দৰ্শক বন্ধু এইটোৱে সত কথা পেট্ৰল পম্প কৰ্মচাৰী খাটা কুৰা আছিল সতছটি লক্ষা আপোনাৰ জাঙি আশ্চৰ্য হ'ব এতিয়া পচিলে আছিলে কেমিতি পাঁচ দিন মৌজ কৰি উড়াইদেলে পঁতিশ লক্ষু ঘটিলা এমি কিছু ঘটনা দৰ্শক বন্ধু আমাৰ এই ভিডিঅ'কু শেষ পৰ্যন্ত দেখন্তু এখন চব অপডেট আপোনাৰ ৰখি পাৰিব তাৰপিছত এই অপডেটিকি আপোনাৰ ৰখিবা পূৰ্বৰ মই ক'ব চেনেল কোনো নেকি আছিলে সবসক্ৰাইব কৰিব বেল আইকন কোন আনিব তে ভুললে আকাউন্টু চাল আসিলা সতষটির লক্ষ টঙ্কা পাঁচ দিন খরচ করে উড়াইলে আবুকিছি বদলিগাল কিছু এভি ঘটনা উত্তরপ্রদেশ রাজধানী লক্ষ্মর সামনাক আসি লক্ষৌর এক পেট্রোল পম্পে কাম কর্মচারী ভাগ্য রাতারাতে গলা। ଯେତେବେଳେ ବ୍ୟାଙ୍କର ଭୁଲ କାରଣରୁ ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ କର୍ମଚାରୀଙ୍କ ଆକାଉଣ୍ଟକୁ ସତଷଠି ଲକ୍ଷରୁ ଅଧିକ ଟଙ୍କା ଆସିଗଲା ଆଉ ଏହି ଟଙ୍କା ଆକାଉଣ୍ଟକୁ ଆସିବା ପରେ ମହଙ୍ଗା କାର୍ ସାଙ୍ଗକୁ ଗହଣା ଏବଂ ଦାମୀ ବାଇକ୍ କିଣିଥିଲେ କର୍ମଚାରୀ ଜଣକ ପାଞ୍ଚ ଦିନ ମଧ୍ୟରେ ପଇଁତିରିଶ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ସାରିଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ କିନ୍ତୁ ଏହି ଖୁସି ବେଶିଦିନ ତିଷ୍ଠି ଥିଲା ନାହିଁ ଯେତେବେଳେ ବ୍ୟାଙ୍କ ନିଜର ଭୁଲ ଜାଣିପାରିଲା ସେତେବେଳେ ସାଙ୍ଗେ ସାଙ୍ଗେ ଏ ନେଇ ଥାନାରେ ଅଭିଯୋଗ କରିଥିଲେ ଯାଞ୍ଚରୁ ଜଣାପଡ଼ିଲା ଯେ ବ୍ୟାଙ୍କର ତ୍ରୁଟି ଏବଂ ସର୍ଭର ଖରାପ କାରଣରୁ ପନ୍ଦର ଦିନ ପୂର୍ବରୁ ପେଟ୍ରୋଲ ପମ୍ପର କାମ କରୁଥିବା କରଣ ଶର୍ମାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ଆକାଉଣ୍ଟରେ ସତଷଠି ଲକ୍ଷ ଟଙ୍କା ଜମା ହୋଇଥିଲା ହଠାତ୍ ଏତେ ଟଙ୍କା ଆକାଉଣ୍ଟକୁ ଆସିବା ପରେ କରନ୍ ଏହି ଟଙ୍କା ବିଭିନ୍ନ ଉପାୟରେ ଖର୍ଚ୍ଚ କରିବା ଆରମ୍ଭ କରିଥିଲେ କିନ୍ତୁ ନିଜ ଆକାଉଣ୍ଟରେ ଏତେ ଟଙ୍କା କେମିତି ଆସିଲା ସେ ବାବଦରେ କୌଣସି ସୂଚନା ବ୍ୟାଙ୍କକୁ ଦେଇନଥିଲେ ଆକାଉଣ୍ଟରେ ଥିବା ଟଙ୍କାରେ କରନ ସଙ୍ଗେ ସଙ୍ଗେ ନିଜ ପାଇଁ ପନ୍ଦର ଲକ୍ଷରୁ ଅଧିକ ଟଙ୍କାର ଏକ ଦାମୀ କାର୍ ଅଠର ପଏଣ୍ଟ ପଚାଶ ଲକ୍ଷ ଟଙ୍କାର ସୁନା ରୂପାର ଗହଣା ମୋବାଇଲ ବାଇକ୍ ଓ ଅନ୍ୟ ସାମଗ୍ରୀ କିଣିବା ବାବଦକୁ ପାଞ୍ଚ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲେ ଏନେଇ ବ୍ୟାଙ୍କ ପକ୍ଷରୁ କରନଙ୍କ ନାଁରେ ଅଭିଯୋଗ କରାଯାଇଛି ଆଉ ମାମଲା ରୁଜୁ ହେବା ପରେ ପୋଲିସ କରନଙ୍କ ଠାରୁ ବାଇକ୍ ଏବଂ ଗହଣା ସମେତ ଏକଚାଳିଶ ଦଶମିକ ଏକୋଇଶ ଲକ୍ଷ ଟଙ୍କା ଜବତ କରିଛି ଏହା ସହ ଉପାୟ କରନ ଏବଂ ତାଙ୍କ ପତ୍ନୀଙ୍କୁ ଜେଲ୍ ପଠାଇ ଦିଆଯାଇଛି ତେବେ ଦର୍ଶକ ବନ୍ଧୁ ଏଭରିବୁଲ ଆପଣମାନେ ବି କରିବେନି ତେଣୁ ଆପଣ ବି ଚାହିଁପାରନ୍ତି ସେଲ୍କୁ ରହୁଛି ଧନ୍ୟବାଦ